ସେ ଆଉ କିଛି ଦିନ ଭିତରେ ମରିଯିବ। ଆରେ ସେ ଆଉ କିଛି ଦିନ ପରେ ମରିଯିବ। ମୋ ବାପା ଯଦି କିଛି ହେଇଯାଏ ମୁଁ କାହାକୁ ମୁହଁ ଦେଖେଇବି? ସେ ଧାରୁଆ ହେଇ ଆର ପାରିକୁ ଯିବେ, ସମସ୍ତେ କହିବେ ଅବଗ୍ରାହୀ ମିଶ୍ର ଗୋଟେ ଧୋକାବାଜ। ଝିଅକୁ ମୋ ସହିତ ବାହା କରିବା ପାଇଁ ରାଜି କରେଇକି ରଖୁ। ମୋ ସହିତ ବାହା କରିବା ପାଇଁ ରେଡି ହେଇଛି। ଚିତ୍ରା ମୁଁ ଯାଉଛି। ବାହାଘର ରେଡି ହେଇଛ ଆଉ ତମେ ଦେଖିବ ମୁଁ ତମ ଝିଅକୁ ବାହା ହେଲେ ବାହାରଯା ମୋ ଘରୁ ବାହାରଯା ଆଉ କିଛି ଚିତ୍ରା ଚିତ୍ରା ହେଲା ମୋ କଥା ମୋ ପାଖରେ ଥାଉ। ଯଦି ସେ କଥା ରାଜି ନ ଯଦି ସେ ନା କିନ୍ତୁ ଭାବ କରିବା ମୁଁ ତମକୁ ମୁଁ 3 ଦିନ ସମୟ ଦେଇଗଲି। 3 ଦିନ ଭିତରେ ଟଙ୍କା ଦବ ତ ଭଲ, ତା ନହେଲେ 4 ଦିନକୁ ତମ ଝିଅକୁ ମୋ ସହିତ ବାହା କରିବା ପାଇଁ ରେଡି ହେଇକି ଥିବ। ରେଡି କରିକି ରଖିଥିବେ। ରେଡି କରିକି ରଖିଥିବ। ଆସିବି ବା ଆସିବି ବାହା। ଆଉ ମୁଁ କଥା ଦଉଛି ଆଜୁ କଥା ଦେଇ ଯାଉଛି। ତମେ ତ ପୁଅ ଭାବେ ତ ପୁଅ ବାହା କରିଛ 2 ବର୍ଷ ହେଲାଣି ନାଚର ଚୁରି କଳା ହେଲା। ମୁଁ କିନ୍ତୁ ଏଇଠି କାଗଜରେ ଆଜୁ ଲେଖି ଦେଇ ଯାଉଛି ମୁଁ ତମ ଝିଅକୁ ବାହା ହେଲେ ବର୍ଷ ପୁରୀ ରଖିବ ଯାଳ ରାତି ରାତୁଲି ତମକୁ ଭେଟିଦେବି। ସେ ଗୋଟେ ବୁଢା ମଣିଷ। ଆରେ ସେ ଗୋଟେ ବୁଢା ମଣିଷ। ମୋ ବୁଢା ବାପର ଆଖିରେ ଲୁହ ପୋଛିବା ଦରକାର। ସେ ଆଉ କିଛି ଦିନ ଭିତରେ ମରିଯିବ। ଆରେ ସେ ଆଉ କିଛି ଦିନ ପରେ ମରିଯିବ। ମୋ ବାପା ଯଦି କିଛି ହେଇଯାଏ ମୁଁ କାହାକୁ ମୁହଁ ଦେଖେଇବି? ସେ ଧାରୁଆ ହେଇ ଆର ପାରିକୁ ଯିବେ, ସମସ୍ତେ କହିବେ ଅବଗ୍ରାହୀ ମିଶ୍ର ଗୋଟେ ଧୋକାବାଜ। ସହିପାରିବେନି। ଆରେ ମତେ ଦୁନିଆ ଯାହା କହିବ କହୁ। ଦୁନିଆ ଯାହା କହିବ କହୁ। ଭବିଷ୍ୟତ ମୁଁ ନଷ୍ଟ କରିଦେଇପାରିବି। ଭବିଷ୍ୟତକୁ ମୁଁ କେବେ ନଷ୍ଟ କରିଦେଇପାରିବିନି। ଗୋଟେ ବୁଢା ହାତକୁ ମୁଁ ଟେକି ଦେଇପାରିବିନି। ମୁଁ ଗୋଟେ ବୁଢା ସହିତ ତୋର ବାହାଘର ଦେଇପାରିବି। ମୁଁ ତୋତେ ଅନୁମତି ଦେଇପାରିବିନି। ମୁଁ ତୋତେ ଅନୁମତି ଦେଇପାରିବିନି। ସେଦିନ ରାମଚନ୍ଦ୍ରଙ୍କ ଋଣ ସୁଝିଥିଲା। ସେଦିନ ରାମଚନ୍ଦ୍ର ବାପାଙ୍କ ଋଣ ସୁଝିବାକୁ ବାପାଙ୍କ ଆଦେଶ ଦେଇନଥିଲେ। ଦଶରଥ ଋଣ ସୁଝିବାକୁ ବି ଅନୁମତି ଦେଇନଥିଲେ। ମୁଁ ଦଶରଥ ନୁହେଁ ମା। ସେଦିନ ରାମଚନ୍ଦ୍ର ସିନା ବଣକୁ ଯାଇଥିଲେ ବୋଲି ଦଶରଥ ସହିଗଲେ। ସେଦିନ ରାମଚନ୍ଦ୍ର ବଣକୁ ଯାଇଥିଲେ ବୋଲି ଦଶରଥ ସହିଗଲେ। ତୁ ପରା ଶୁଳି ଚଢିବାକୁ ଯାଉଛୁ। ଆରେ ତୁ ପରା ଶୁଳିକୁ ଚଢିବାକୁ ଯାଉଛୁ। ମୁଁ ସହିବି କେମିତି? ଆରେ ମୁଁ ସହିବି କେମିତି? ମୁଁ ବରଂ ଜେଲ୍ ଯିବି, ଥାନାକୁ ଯିବି, କୋର୍ଟକୁ ଯିବି। ଆରେ ମୁଁ ତ ଦେହ ତମ ମନକୁ ଏବେ ଏଇଠି ଖରାପ ହବ ସଙ୍ଗେ ସଙ୍ଗେ ଦେଖିଦେଇଥାନ୍ତେ। ସାଙ୍ଗେ ଖରାପ ଲେଖିଦେଇଥାନ୍ତେ ସବୁ ଟଙ୍କା ପାଇଗଲେ। ବହୁତ ଭଲ ଲୋକ। ଆମ ଋତୁକୁ ସେ ରାଣୀ କରି ରଖିଥାନ୍ତେ। ଆମର ଋତୁକୁ ରାଣୀ କରି ରଖିଥାନ୍ତେ। ମୁଁ ପଦେ କଥା କହିବି ଟିକେ ଆମ ଯଦି ମୋ କଥା ତମ ମନକୁ ନ ଆସିଲା, ଯଦି ମୋ କଥା ତାଙ୍କ ମନକୁ ନ ଆସିଲା ସେଇଟା ନାଇଁ ଥାଉ ବୋଇ ଏବେ ଚିତ୍ରା ଥାଉ ମୋ କଥା ଥାଉ
ଯଦି ମୋ କଥା ତାଙ୍କ ମନକୁ ନଗଲା ଯଦି ମୋ କଥା ତାଙ୍କ ମନକୁ ନଗଲା ମୋ କଥା ଫେରସ୍ତ ନେଇଯାଉଛି ମୋ କଥା କଣ ଫେରସ୍ତ ନେଇଯାଉଛ ଫେରସ୍ତ ନେଇଯାଉଛି ମୋ କଥା କଣ ଫେରସ୍ତ ନେଇଯାଉଛ ଆଚ୍ଛା ତିନି ଦିନ ସମୟ ତିନି ଦିନ ସମୟ এই 3 দিনের ভিতরে 5 লক্ষ টাকা জমা হাতর দেব এই 3 দিনের ভিতরে 5 লক্ষ টাকা জমা মত দেব নহলে তোম ছোকু মো বাবা পাই রাজি করিও নহলে 3 দিন পরে তোম ছোকু মো সହିତ বাହା କରିବା ପାଇଁ ରାଜି କରେଇକି ରଖି ମୋ ସହିତ ବାହା କରିବା ପାଇଁ ରେଡି ହେଇଛି ଚିତ୍ରା ମୁଁ ଯାଉଛି ବାହାଘର ବି ରେଡି ହେଇଛ ଆଉ ତମେ ଦେଖିବ ମୁଁ ତମ ଝିଅକୁ ବାହା ହେଲେ ବାହାରଯା ମୋ ଘରୁ ବାହାରଯା ଆଉ କିଛି ନାହିଁ 3 ଦିନ ଭିତରେ ଚିତ୍ରା ଚିତ୍ରା ହେଲା ମୋ କଥା ମୋ ପାଖରେ ଥାଉ ଯଦି ସେ ମୋ କଥା ରାଜି ନ ଯଦି ସେ ମୋ କଥା ରାଜି ହଉନାହିଁ କିନ୍ତୁ ଭାବ କରେ ବାବୁ ତମକୁ ମୁଁ 3 ଦିନ ସମୟ ଦେଇଗଲି 3 ଦିନ ଭିତରେ ଟଙ୍କା ଦେବ ତ ଭଲ ତା ନହେଲେ 4 ଦିନକୁ ତମ ଝିଅକୁ ମୋ ସହିତ ବାହା କରିବା ପାଇଁ ରେଡି ହେଇକି ଥିବ ରେଡି କରିକି ରଖିଥିବେ ରେଡି କରିକି ରଖିଥିବ ଆସିବି ବା ଆସିବି ବାହା ଆଉ ମୁଁ କଥା ଦଉଛି ଆଜୁ କଥା ଦେଇ